ଜୟ ଶ୍ରୀରାମ। ଓଡ଼ିଶାବାସୀଙ୍କୁ ନମସ୍କାର, ସୁପ୍ରଭାତ। ଓଡ଼ିଶାର ରାଜକୋଷ କୋଷରୁ ଅର୍ଥ କିଭଳି ନଷ୍ଟ ହେବା ସହିତ ଅର୍ଥ ରାଜକୋଷକୁ କିଭଳି ନଯିବାର ବ୍ୟବସ୍ଥା ବହୁତ ଚାଲିଛି, ଏହା ଏକ ଭିଡ଼ିଓ ମାଧ୍ୟମରେ ସରକାରଙ୍କୁ ଜଣାଇଥିଲି। ଗୋଟିଏ କାମକୁ ଦୁଇଥର ବା ତିନିଥର କରାନ୍ତୁ ନାହିଁ ଏବଂ ରାଜକୋଷକୁ କିଭଳି ଅର୍ଥ ନଯିବାର ବ୍ୟବସ୍ଥା ଯେଉଁ ଚାଲିଛି, ତାହାର ଏକ ଉଦାହରଣ ଦେବା ପାଇଁ ମୁଁ ଭିଡ଼ିଓ ମାଧ୍ୟମରେ କହିଥିଲି। ଦେଖନ୍ତୁ, ଉଦାହରଣ ସ୍ୱରୂପ ଏଇ ଫଟୋଟି ଟିପିଏନ୍ଓଡିଏଲ୍ର କର୍ମଚାରୀ ବ୍ୟବହାର କରୁଥିବା ଯାନ। ଏହାର ନମ୍ବର ପ୍ଲେଟ୍ଟିକୁ ଦେଖନ୍ତୁ, ହ୍ୱାଇଟ୍ ନମ୍ବର ପ୍ଲେଟ୍। ତାମାନେ କମର୍ସିଆଲ ପ୍ରପୋଜାଲରେ ପ୍ରାଇଭେଟ ଗାଡ଼ି ବ୍ୟବହାର କରିବା, ଯାହାଦ୍ୱାରା ସରକାରଙ୍କର ରାଜସ୍ୱ କର ହାନି ହେଉଛି। ବ୍ୟକ୍ତିଗତ ଭାବରେ ବ୍ୟବହାର କରିବା ପାଇଁ ସରକାର ପାଖରୁ ଅନୁମତି ଆଣିଥିବା ପ୍ରତ୍ୟେକ ବ୍ୟବସାୟ ଭଡ଼ା ଉଦ୍ଦେଶ୍ୟରେ ବ୍ୟବହାର କରିବା, ସରକାରଙ୍କ କର ଖଜଣା ନ ଦେବା, ଏହା ଏକ ବଡ଼ ଚାକଚକ୍ୟ। ଏଣୁ ସରକାରଙ୍କୁ ଅନୁରୋଧ, ପ୍ରତ୍ୟେକ ବିଭାଗର ଅଧିକାରୀଙ୍କୁ ଅବଗତ କରାନ୍ତୁ। ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ, ପ୍ରଥମ କଥା ହେଉଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଇଏ କେତେ ମାତ୍ରାରେ ଠିକ୍ ଆଉ କେତେ ମାତ୍ରାରେ ଭୁଲ, ଯାହାଫଳରେ ଆମେ କୌଣସି ଯେଉଁ ମୁଁ ଆଜି ଭିଡ଼ିଓ କରିକି ପଠାଉଛି, ମୁଁ ଜାଣିପାରିବି ଯେ ମୋର କେଉଁଟା ଭୁଲ ରହିଲା ଆଉ କେଉଁ ପ୍ରୋସେସର କରିବାର ଅଛି, କେଉଁ ବାର୍ତ୍ତା ଆହୁରି ଜଣାଇବାର ଅଛି। ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଲେ ତ ଆପଣ ଦେଖିବା ପାଇଁ ତ ନିହାତି ସବସ୍କ୍ରାଇବ୍ ଦେବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।